Welcome to Devanshi Education। ଆଜି ଆମେ ପଢ଼ିବା ନୂଆ ପ୍ରସ୍ତୁତିରୁ କିଛି ଓଡ଼ିଆ ବ୍ୟାକରଣ, ଯାହାକି ଆମର ଆଜି ଅଲ୍ କମ୍ପିଟିଟିଭ୍ ଏକ୍ଜାମ୍ ଲାଇକ୍ SSC, OSSC, OSSC, OPSC ସବୁ ପ୍ରକାର ପରୀକ୍ଷାରେ ଏହା କାମରେ ଆସିବ। ତେଣୁ ଆମେ 1 ନମ୍ବର ପ୍ରଶ୍ନଟି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନଟି ହେଲା ବିପରୀତ ଶବ୍ଦ। ବିପରୀତ ଶବ୍ଦ ଶବ୍ଦରେ କ'ଣ ହେଲା? ସଂକୋଚନର ବିପରୀତ କ'ଣ ହେବ? ଅସାରଣ। ସଂକୋଚନର ପ୍ରସାରଣ। ଦୋଷୀର ନିର୍ଦ୍ଦୋଷ ହେବ। ଦୋଷୀର ନିର୍ଦ୍ଦୋଷ ହେବ। ନିର୍ଦ୍ଦୋଷୀ କେହି କରିବ ନାହିଁ, ଦୋଷୀର ହେବ ନିର୍ଦ୍ଦୋଷ। ତାପରେ ସାକାର ହେବ ନିରାକାର, ପୁରସ୍କାର ହେବ ତିରସ୍କାର। କ'ଣ ହେଲା? ସଂକୋଚନର ପ୍ରସାରଣ, ଦୋଷୀର ନିର୍ଦ୍ଦୋଷ, ସାକାରର ନିରାକାର, ପୁରସ୍କାର ହେବ ତିରସ୍କାର। ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2ରେ ହେଲା, କୋଶ୍ଚିନ୍ଟି କ'ଣ ଦେଖ, ଭଲ ପ୍ରଶ୍ନଟି ଅଛି। ପଗଡ଼ି ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ପଗଡ଼ି ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ଏଠାରେ ବାନ୍ଧୁ ବାନ୍ଧୁ କି ପ୍ରକାର କ୍ରିୟା? ଏହା ଅସମାପିକ କ୍ରିୟା ଆଉ। ପଗଡ଼ି ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ଏହା ବାନ୍ଧୁ ବାନ୍ଧୁ କେଉଁ ପ୍ରକାର କ୍ରିୟା? ଅସମାପିକା କ୍ରିୟା। କୋଶ୍ଚିନ୍ ନମ୍ବର 3 ଯିବା। କୋଶ୍ଚିନ୍ ନମ୍ବର 3, ସୁଲୁସୁଲିଆ ପବନ ବହୁଛି। ସୁଲୁସୁଲିଆ ପବନ ବହୁଛି। ଏଠାରେ କି ପ୍ରକାର କ୍ରିୟା ଅଛି? ଅକର୍ମକ କ୍ରିୟା ଅଛି। ସୁଲୁସୁଲିଆ ପବନ ବହୁଛି, ଏଠାରେ କି ପ୍ରକାର କ୍ରିୟା ଅଛି? ଅକର୍ମକ କ୍ରିୟା ଅଛି। କୋଶ୍ଚିନ୍ ନମ୍ବର 4 ଯିବା। ଓଡ଼ିଆ ବ୍ୟାକରଣରେ ସମାସ କେତେ ପ୍ରକାର ଓ କ'ଣ କ'ଣ? ଓଡ଼ିଆ ବ୍ୟାକରଣରେ ସମାସ କେତେ ପ୍ରକାର ଓ କ'ଣ କ'ଣ? ଓଡ଼ିଆ ବ୍ୟାକରଣରେ ସମାସ ହେଲା 6 ପ୍ରକାର। ଓଡ଼ିଆ ବ୍ୟାକରଣରେ ସମାସ ହେଲା 6 ପ୍ରକାର। କ'ଣ କ'ଣ? ଓଡ଼ିଆ ବ୍ୟାକରଣରେ ସମାସ ହେଇଗଲା 6 ପ୍ରକାର। କ'ଣ କ'ଣ ହେଲା? ତତ୍ପୁରୁଷ ସମାସ, ତାପରେ କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ତାପରେ ବହୁବ୍ରୀହି ସମାସ, ତାପରେ ଅବ୍ୟୟଭାବ ସମାସ। କ'ଣ ହେଇଗଲା? ତତ୍ପୁରୁଷ ସମାସ 1ରେ, 2ରେ କର୍ମଧାରୟ ସମାସ, 3ରେ ଦ୍ୱନ୍ଦ୍ୱ ସମାସ, 4ରେ ଦ୍ୱିଗୁ ସମାସ, 5ରେ ବହୁବ୍ରୀହି ସମାସ, 6ରେ ଅବ୍ୟୟଭାବ ସମାସ। ଏହିପରି ଭାବରେ ସମାସ 6 ଭାଗରେ ବିଭକ୍ତ। କୋଶ୍ଚିନ୍ ନମ୍ବର 5କୁ ଯିବାରେ। କୋଶ୍ଚିନ୍ ନମ୍ବର 5ରେ କ'ଣ ଦେଖିବା? କୋଶ୍ଚିନ୍ ନମ୍ବର 5 ହେଲା ପ୍ରତିଶବ୍ଦ। ଅନିଳର କ'ଣ କ'ଣ ପ୍ରତିଶବ୍ଦ ହେବ? ଅନିଳର ହେଇଯିବ ବାୟୁ ଆଉ ପବନ। ଅନିଳର ପ୍ରତିଶବ୍ଦ ବାୟୁ ଆଉ ପବନ। ଆକାଶର ପ୍ରତିଶବ୍ଦ ଆକାଶ। ତ ବହୁତ ଗୁଡ଼ିଏ ଶବ୍ଦ ଅଛି, ସେଥିରୁ ଆମେ 2-3ଟି ନେଇଛୁ, ଯେଉଁଟାକି ହେଲା ଅମ୍ବର, ନଭ, ଗଗନ। ଆକାଶର ପ୍ରତିଶବ୍ଦ ହେଲା ଅମ୍ବର, ନଭ, ଗଗନ। ଘୋଡ଼ାର ପ୍ରତିଶବ୍ଦ ଅଶ୍ୱ, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ। ଘୋଡ଼ାର ପ୍ରତିଶବ୍ଦ କ'ଣ ହେବ? ଅଶ୍ୱ, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ। 6 ନମ୍ବର ପ୍ରଶ୍ନ। 6 ନମ୍ବର ପୁଣି ପ୍ରତିଶବ୍ଦ। ଆଖିର, ନେତ୍ର, ନୟନ, ଲୋଚନ। ଆଖିର, ନେତ୍ର, ନୟନ, ଲୋଚନ। ଘରର ପ୍ରତିଶବ୍ଦ ଭବନ, ଆଳୟ, ନିକେତନ, ନିବାସ। ଘରର ପ୍ରତିଶବ୍ଦ ଭବନ, ଆଳୟ, ନିକେତନ, ନିବାସ। ପିକର ପ୍ରତିଶବ୍ଦ କୋଇଲି। ପିକର ପ୍ରତିଶବ୍ଦ ହେଇଗଲା କୋଇଲି। ଅଗମର ପ୍ରତିଶବ୍ଦ ଗଛ ବା ବୃକ୍ଷ। ଅଗମର ପ୍ରତିଶବ୍ଦ ଗଛ ଓ ବୃକ୍ଷ। 7 ନମ୍ବର କୁହାମୁଣ୍ଡା କପିଳାର ଅର୍ଥ କ'ଣ? କୁହାମୁଣ୍ଡା କପିଳାର ଅର୍ଥ କ'ଣ? କୁହାମୁଣ୍ଡା କପିଳାର ଅର୍ଥ ହେଲା ବହୁ ଅବାନ୍ତର କଥା କହିବା। ବହୁ ଅବାନ୍ତର କଥା କହିବା। 8 ନମ୍ବର ଧରାକୁ ସରାମଣିଆ। ଧରାକୁ ସରାମଣିଆର ଅର୍ଥ ହେଲା ଅତି ଗର୍ଭଭାବ ଦେଖାଇବା। ଧରାକୁ ସରାମଣିଆ ଅର୍ଥ ହେଲା ଅତି ଗର୍ଭଭାବ ଦେଖାଇବା।
ପାଣି କରିବାର ଅର୍ଥ କ'ଣ ଲେଖ? ପାଣି କରିବାର ଅର୍ଥ ହେଲା ଅତି ଘନିଷ୍ଠ ସମ୍ପର୍କ, ଅତି ଘନିଷ୍ଠ ସମ୍ପର୍କ। 10 ନମ୍ବର ହେଇଗଲା ଠଠାଠି। ଠଠାଠିର ଅର୍ଥ କ'ଣ ଲେଖ? ଠଠାଠିର ଅର୍ଥ ହେଲା ଦାରିଦ୍ର୍ୟ ଅବସ୍ଥା, ଅତି ଦାରିଦ୍ର୍ୟ ଅବସ୍ଥା। ତେଲ ଲଗେଇବାର ଅର୍ଥ କ'ଣ ଲେଖ? ତେଲ ଲଗେଇବାର ଅର୍ଥ ହେଲା ଖୋସାମତ କରିବା। ତେଲ ଲଗେଇବାର ଅର୍ଥ ହେଲା ଖୋସାମତ କରିବା। 12 ନମ୍ବରରେ ଭଲ କୋଶ୍ଚିନ୍ଟି ଅଛି। ଚାରି ଚକ୍ଷୁ ହେବା। ଚାରି ଚକ୍ଷୁ ହେବାର ଅର୍ଥ ହେଲା ଦେଖା ହେବା। ଚାରି ଚକ୍ଷୁ ହେବାର ଅର୍ଥ ହେଲା ଦେଖା ହେବା। 13 ନମ୍ବରରେ ଗୋବର ଗଣେଶ। ଗୋବର ଗଣେଶ ଅର୍ଥ କ'ଣ ଲେଖ? ଗୋବର ଗଣେଶ ଅର୍ଥ ହେଲା ଅତି ମୂର୍ଖ। ଗୋବର ଗଣେଶ ଅର୍ଥ ହେଲା ଅତି ମୂର୍ଖ। 14 ନମ୍ବର ଚିନି ବୁହା ବଳଦ। ଚିନି ବୁହା ବଳଦର ଅର୍ଥ କ'ଣ ଲେଖ? ବୃଥା ପରିଶ୍ରମ। ଚିନି ବୁହା ବଳଦ। ଚିନି ବୁହା ବଳଦର ଅର୍ଥ କ'ଣ ହେଲା? ବୃଥା ପରିଶ୍ରମ। 15 ନମ୍ବର କୋଶ୍ଚିନ୍ ହେବା ସେ ଆଣ୍ଠୁଆଡ଼ୁଆ ନିଶାପ। ଆଣ୍ଠୁଆଡ଼ୁଆ ନିଶାପର ଅର୍ଥ କ'ଣ ଲେଖ? ଆଣ୍ଠୁଆଡ଼ୁଆ ନିଶାପ ହେଲା ଓଲଟା ବୁଝାମଣା। ଆଣ୍ଠୁଆଡ଼ୁଆ ନିଶାପର ଅର୍ଥ ହେଲା ଓଲଟା ବୁଝାମଣା। 16 ନମ୍ବର ଦେଶ ଶବ୍ଦ କିଛି ପଢ଼ିବା। ଦେଶ ଶବ୍ଦ ଅଳିଆ, ଅରୁଆ, କାଇ, କାକର, ଗାଲୁଆ, ଗୋଟମା, ଗହଳ, ଗିନା, ଚାଉଳ, ଏରା ସବୁ ଆମର ଦେଶ ଶବ୍ଦ। ଦେଶ ଶବ୍ଦରେ କ'ଣ କ'ଣ ଗଲା? ଅଳିଆ, ଅରୁଆ, କାଇ, କାକର, ଗାଲୁଆ, ଗୋଟମା, ଗହଳ, ଗିନା, ଚାଉଳ, ଏସବୁ ଗୁଡ଼ାକ ଆମର ଦେଶ ଶବ୍ଦରେ ଗଲା। ଶିବର ସ୍ତ୍ରୀଲିଙ୍ଗ କ'ଣ? ଶିବର ସ୍ତ୍ରୀଲିଙ୍ଗ କ'ଣ ଲେଖ? ଶିବାନୀ। ଶିବର ସ୍ତ୍ରୀଲିଙ୍ଗ ହେଲା ଶିବାନୀ। ଅସିଆ କାଳର ମସିହା। ଅସିଆ କାଳର ମସିହା। ଅସିଆ କାଳର ମସିହା ଲେଖ। ଅସିଆ କାଳର ମସିହାର ଅର୍ଥ ହେଲା ଅତି ପୁରୁଣା। ଅସିଆ କାଳର ମସିହାର ଅର୍ଥ ହେଲା ଅତି ପୁରୁଣା। 19 ନମ୍ବର କୋଶ୍ଚିନ୍ ଯା। 19 ନମ୍ବର କୋଶ୍ଚିନ୍ଟା ହେଲା ମାଗି ଆଣିଲା ତିଆଣ ହାପୁରାଏ। ମାଗି ଆଣିଲା ତିଆଣ ହାପୁରାଏର ଅର୍ଥ ହେଲା କ୍ଷଣସ୍ଥାୟୀ। ମାଗି ଆଣିଲା ତିଆଣ ହାପୁରାଏର ଅର୍ଥ ହେଲା କ୍ଷଣସ୍ଥାୟୀ। କୁଳାଙ୍ଗାର ବିପରୀତ କ'ଣ? କୁଳାଙ୍ଗାରର ବିପରୀତ ଶବ୍ଦଟି କ'ଣ ଲେଖ? କୁଳାଙ୍ଗାରର ବିପରୀତ ଶବ୍ଦଟି ହେଲା କୂଳ ତିଳକ। କୁଳାଙ୍ଗାର କୂଳ ତିଳକ। କୁଳାଙ୍ଗାର କୂଳ ତିଳକ। ଏହିପରି ଭାବରେ ଆମର 20ଟି କୋଶ୍ଚିନ୍ ଆଜି ଡିସ୍କସନ୍ ହେଲା। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଆଣିକି ଆସିବି। ତେଣୁ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଂଶ ଏଜୁକେସନ୍। ପ୍ଲିଜ୍ ସପୋର୍ଟ ମାଇ ଚ୍ୟାନେଲ୍ ଦେବାଂଶ ଏଜୁକେସନ୍। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।